ଘର ବିଲିପଡ଼ା ବରପଦନପୁର ବାଙ୍କି ବିଲିପଡ଼ା ବରପଦନପୁର କୁଆଡ଼େ ଆସୁଥିଲେ ଏଠି ଆସିଲୁ ଶିମିଳିପୁର ଠାରୁ ଭୁବନେଶ୍ୱର ଆସିବା ପାଇଁ ଯେଉଁ ବାଙ୍କି ବସ୍ରେ ଚଢ଼ିକି ତ୍ରିଶୁଳାଠୁ ଓହ୍ଲାଇଲୁ ତ୍ରିଶୁଳାଠୁ ମୋ ବସ୍ ଆସିଲା ତ୍ରିଶୁଳା ବସ୍ରେ ଚଢ଼ିକି ତ୍ରିଶୁଳାଠୁ ଚଢ଼ିକି ଭୁବନେଶ୍ୱର ଆସୁଥିଲୁ ବସ୍ରେ ସେ ଆଗ ଷ୍ଟପେଜ୍ରେ ମୁଁ ପକେଟ୍କୁ ହାତ ମେଲା ଆସି ମୋ ପକେଟ୍ରେ ପଇସା ନାହିଁ କେତେ ଟଙ୍କା ଘରୁ ଆଣିଥିଲେ 50,000 ଘରୁ ଆଣି ନେଇକି ଆସିଥିଲି ଜାଗାରେ ଜାଣିଲ ଟାଇମ୍ କୁହ ଟିକେ ସାର୍ ଷ୍ଟପେଜ୍ ମୁଁ ଜାଣିନି ସେ ଆଗ ଷ୍ଟପେଜ୍ଟା କ'ଣ ମୁଁ ଜାଣିନି ହାତ ମାରିଲା ଅଛି ପ୍ୟାଣ୍ଟ ପ୍ୟାକେଟ୍ ଆଜ୍ଞା ତ ଚୋରି ହେଉଛି ତାପରେ ଯାହା ହେଲେ ଟିକେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ ମୁଁ ସାର୍ ଯେତେବେଳେ ଚଢ଼ିଲେ ଆପଣ ସେତେବେଳେ କ'ଣ ବସ୍ ଗହଳି ଥିଲା ହଁ ଫୁଲ୍ ଗହଳି ଆପଣ ଛିଡ଼ା ହେଇଥିଲେ ନା ବସିଥିଲେ ଠିଆ ହେଇଥିଲି ଆପଣ ଦେଖିଲେ ପଛରେ କିଏ ଆଗରେ କିଏ ଥିଲା କାହାକୁ ସନ୍ଦେହ କରୁଛନ୍ତି ଜାଣିପାରୁଛନ୍ତି ନାଇଁ ସାର୍ ଭାଇ କହିପାରିବିନି ମୁଁ ସନ୍ଦେହ କରିନି କାହାକୁ ଚଲେ ଚାର ଜଣ ତାପରେ ତାଙ୍କର ଜୟଦେବ ବିହାର ଗଲେ ତାପରେ ସେଠୁ ଆମେ ଟିକେଟ୍ କଲୁ ଆର ଗାଡ଼ି ବି ବହୁତ ଗହଳି ଅଛି ଆର ବାର ବାର ପ୍ୟାସେଞ୍ଜର କୁହାହଉଛି ଏମିତି ମୋ ବସ୍ରେ ଚୋରି ହେଉଛି ଯେହେତୁ ତୁମେ ସଚେତନ ରୁହ ପଛକୁ ଯାଅ ଏଇଟା ଫାଙ୍କା କର ଗେଟ୍ ଫାଙ୍କା କର ଆଗକୁ ଆସ ପଛ କିନ୍ତୁ ଟୋଟାଲ୍ ମାନୁନାହାନ୍ତି ସବୁ ଗେଟ୍ ପାଖରେ ଯିଏ ଆସିଲା ସେଇ ଗେଟ୍ ପାଖରେ ନା ଆମେ ଏଇଠି ଓହ୍ଲାଇବୁ ଏଇଠି ପାଖରେ ଓହ୍ଲାଇବୁ ବୋଲି ଖାଲି ଜାମ୍ କରୁଛନ୍ତି ଆଉ ଜାମ୍ ସଚେତନ ଯେହେତୁ ନହେଲେ ଏମିତି ମୋ ବସ୍ ଚୋରି ତ କେତେ ଆମେ ବି କହି ଆମେ ବି ମାନେ କେତେ କହିବୁ ଭାଙ୍ଗିଲେ ସେ ଥାନାରେ ଅଭିଯୋଗ କରୁଛନ୍ତି ସେ ବି ଅଫିସର ଚେକ୍ କରିବେ ଚେକ୍ କଲା ପରେ ଜଣାପଡ଼ିବ ଆଉ ଆପଣ ଇଏ କ'ଣ ଗେଟ୍ ପାଖରେ ଠିଆ ହେଇଥିଲେ ହଁ ଗେଟ୍ ପାଖରେ ଠିଆ ହେଇଥିଲେ ମାନେ ଚୋରିଟା କେତେବେଳେ ହେଲା ଜାଣିଲେ ସେ ହେଲା ପରେ ସେ ବି ବହୁତ ଷ୍ଟପେଜ୍ ବି ଗଲାଣି ଗଲା ପରେ ବି ସେ ଜାଣିନଥିଲେ ମୋତେ କୋଏଲ କ୍ୟାମ୍ପସରେ କଲେ ଯେହେତୁ ମୋର ଚୋରି ହେଇଛି ମୁଁ ସେଇଠୁ ଆମ ଯେ ସୁପରଭାଇଜର୍ ଫୋନ୍ କଲି ପଚାରିଲା ପରେ ସେ କହିଲା ଠିକ୍ ଅଛି ଗାଡ଼ି ସେଠି ଠିଆ କରି ଚେକିଂ ପଚାରିଲି PCR ଆପଣ ଫୋନ୍ କରନ୍ତୁ ଆସନ୍ତୁ ଚେକ୍ କରନ୍ତୁ ଗାଡ଼ି ତାପରେ ଠିଆ ହେଇକି ସେ ନିଜେ ଚେକ୍ କଲେ ଚେକ୍ କଲା ଭିତରେ ମିଳିଲାନି ପରେ ତାପରେ ଥାନାବାଲା ଆସିଲେ ଆସିଲା ପରେ ଏଇଠିକି ଆସିଲେ ଆଉ ମୁଁ ତ ଶୁଣିକି ମୁଁ ନହେଲେ ମୁଁ ଏଠିକି ଆସିକି ଏଇ ତାଙ୍କରି ତାଙ୍କରି ପାଇଁ ମୁଁ ବି ଆସିକି ଏଠି ମୁଁ ଟିଫିନ୍ କରିବା କଥା ଆଣିନି ମୁଁ ଆସିକି କାହିଁକି ମୋ ବସ୍ରେ ଏତେ ଚୋରି ହେଉଛି ମୋ ବସ୍ ବାଲା କ'ଣ ଜାଣିପାରୁନାହାନ୍ତି ଚୋରି ସେ ତ ପ୍ରାୟ ଉଠୁଛନ୍ତି ଯେଉଁ ଜାମ୍ ହେଉଛି ଯେଉଁ ରେଟ୍ରେ ଟିକେଟ୍ ସମସ୍ତେ କରୁଛନ୍ତି ଏମାନଙ୍କୁ ଆସୁଛନ୍ତି କିଏ ଫୋନ୍ କରିକି ମାନେ ବାଦାମ ବାଡ଼ୁ ଚଢ଼ୁ ଚଢ଼ୁ ବି ପେଲା ଠେଲା ହେଇକି ଚଢ଼ୁଛନ୍ତି ମାନେ ଯେତିକି ପ୍ୟାସେଞ୍ଜର ଓହଳି ଯାଇକି ଆସୁଛନ୍ତି ଆପଣ ମହିଳା ବେଳକୁ ଆମକୁ ବି ମୋ ବସ୍ କ'ଣ ପ୍ଲାନିଂ କରୁଛି ଆକୁ ଆଭଏଡ୍ କରିବ କେମିତି ଏଇ ଘଟଣା ଆଗକୁ କ'ଣ କରିବ ଆଗକୁ କ'ଣ କରାହବ ଆଗକୁ କ'ଣ ମେନ୍ ସଚେତନ ନହେଲେ କିଛି କରିବ ଏଇଟା କେତେ ନମ୍ବର ମୋ ବସ୍ କେଉଁ ରୁଟ୍ ତ ଥିଲା ଏଇଟା 8 ନମ୍ବର 8 ନମ୍ବର କେଉଁ ରୁଟ୍ ଥିଲା ଏଇଟା ଜଗତପୁର ବରମୁଣ୍ଡା ଆସିଥିଲା ଜଗତପୁରରୁ ବରମୁଣ୍ଡା ଇଏ ଭାଇ ଜାଣିଲେ କେଉଁଠୁ ଗାଡ଼ିରେ କ'ଣ ଯେତିକି ସିଟ୍ ସେତିକି ପାସେଞ୍ଜର ନିୟମ ଅଛି ନା ଛିଡ଼ା ହେଇଯିବ ସେତିକି ତାପରେ ଷ୍ଟାଣ୍ଡିଂ ଆମର ବି କେତେଟା ରହୁଛି ତାପରେ ଏମାନେ ପ୍ୟାସେଞ୍ଜର ବି କହିଲା ଯେତେ ଜାମ୍ ହେଲା କହିଲା ପରେ ଶୁଣୁନାହାନ୍ତି ଆମକୁ ବି ସେ ଗାଡ଼ି କରୁଛନ୍ତି ସତ କଥା କମ୍ପ୍ଲେନ୍ କରୁଛନ୍ତି ଆମେ ବି 2 ଦିନ ଡ୍ରପ୍ ହେଇଯାଉଛୁ ଆପଣଙ୍କ ଲାଷ୍ଟ ପୂର୍ବ ଥରଟା ପୁଣି କେବେ ଚୋରି ହେଇଥିଲା ଚୋରି ହେଇଥିଲା ହେଇଗଲାଣି 2 ମାସ ତଳେ ନନ୍ଦନକାନନ ଥାନାରେ ଚେକିଂ ମୋବାଇଲ ଚୋରି ଗୋଟେ